ଗୋଟେ କଥା ପଚାରିବି, କହିବେ? ଆପଣ ଆପଣଙ୍କ ଜୀବନରେ ନିଷ୍ପତ୍ତି ନିଅନ୍ତି ନା ଆପଣଙ୍କ ପାଇଁ ଆଉ କିଏ ନିଅନ୍ତି? ଭାବିବେ, କଣ ଫରକ ଅଛି? ଦେଖନ୍ତୁ, ଯଦି ଆପଣ ଆପଣଙ୍କ ଜୀବନରେ ନିଷ୍ପତ୍ତି ନିଅନ୍ତି ନାହିଁ, ତାହେଲେ ଆପଣଙ୍କ ପାଇଁ ଆଉ କିଏ ନିଷ୍ପତ୍ତି ନେଇ ନେବ। ଆଉ ଯଦି ଆପଣ ଆପଣଙ୍କ ଜୀବନର ନିଷ୍ପତ୍ତି ନେବାକୁ ଡରନ୍ତି, ତାହେଲେ ମନେ ରଖନ୍ତୁ, ସମୟ ସେ ନିଷ୍ପତ୍ତିକି ଧାର୍ଯ୍ୟ କରିଦେବ। ଆପଣ ସେଇ ନିଷ୍ପତ୍ତିରେ ଚଳିବାକୁ ବାଧ୍ୟ ହେବେ। ଆଉ ଯଦି ଆପଣଙ୍କୁ ଡର ଲାଗୁଛି, ମୁଁ ନିଷ୍ପତ୍ତି ନେବି, ଠିକ ହବ, ଭୁଲ ହବ, କଣ କରିବି, ତାହେଲେ ଏତେ ଡରନ୍ତୁନି। ପ୍ରଥମେ ନିଷ୍ପତ୍ତି ନିଅନ୍ତୁ। ଯେତେବେଳେ ଆପଣଙ୍କ ସାମ୍ନାରେ ଅପସନ ଅଛି, ସେତେବେଳେ ତାକୁ ଚୁଜ୍ କରନ୍ତୁ ଯାହା ଆପଣଙ୍କୁ ଠିକ ଲାଗୁଛି। ଏଇ ନିଷ୍ପତ୍ତି ନେବାର ପ୍ରକ୍ରିୟା ଆଉ ଅଭ୍ୟାସ ଦ୍ୱାରା ଆପଣ ଗୋଟେ ସମୟ ଆସିବ, କେବଳ ଠିକ ନିଷ୍ପତ୍ତି ନେବାରେ ଅଭ୍ୟସ୍ତ ହେଇଯିବେ। କୌଣସି ନିଷ୍ପତ୍ତି ଆଉ କୌଣସି ମନୁଷ୍ୟ ଯଦି ତା କର୍ମରୁ ପଛଘୁଞ୍ଚା ଦିଏ, ତା ମାନେ ନୁହେଁ ଯେ ସେ କର୍ମ ଅଟକି ଯାଏ। ଏକଥା ମୁଁ କହୁନି, ଏ କଥା ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ ସ୍ପଷ୍ଟ ଭାବେ ଅର୍ଜୁନକୁ କହିଛନ୍ତି ଯେ ହେ ଅର୍ଜୁନ, ତୁମେ ଭାବନି ତମେ ଯୁଦ୍ଧ ନ କଲେ ଯୁଦ୍ଧ ହବନି କିମ୍ବା ତମ ଜାଗାରେ ଆଉ କେହି ଯୁଦ୍ଧ କରିବେନି। ବାସ୍, ମୁଁ ତମକୁ ଏ ଅପସନ ଦଉଛି ଯେ ତୁମେ ମୋ କଥା ମାନି ଯୁଦ୍ଧ କର ଆଉ ବିଜୟ ଲାଭ କର। ତେଣୁ ମନେ ରଖନ୍ତୁ, ନିଜ ଜୀବନର ନିଷ୍ପତ୍ତି ନିଜେ ନିଅନ୍ତୁ। ନିଜ ଜୀବନର ଡୋର ଆଉ କାହା ହାତରେ ଛାଡନ୍ତୁନି କି ଆଉ କାହାକୁ ନିଷ୍ପତ୍ତି ନେବାକୁ ଦିଅନ୍ତୁନି।